ଚେତାବନୀ ପରେ ବି ସୀମା ଲଙ୍ଘୁଛି ଆନ୍ଧ୍ର। ଓଡ଼ିଶା ମାଟି ଉପରେ ଆନ୍ଧ୍ରର ଲୋଲୁପ ନଜର। ପ୍ରତିବାଦ କଲେ ଜୀବନରୁ ମାରିଦେବାକୁ ଧମକ। ଏପଟେ ଚେଇଁ ଶୋଇଛି ପ୍ରଶାସନ, ଶୁଣୁନାହାନ୍ତି ସରକାର। ସୀମାରେ ଉତ୍ତେଜନା, ତଥାପି ନିରବ ରାଜ୍ୟ ସରକାର। ପୁଣି ଘରେ ପଶୁଛି ଆନ୍ଧ୍ର। ସୀମା ବିବାଦକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ତିକ୍ତତା ବଢ଼ୁଥିବା ବେଳେ ପୁଣି ନିଆଁରେ ଘିଅ ଢାଳିଛି ଆନ୍ଧ୍ର। ଓଡ଼ିଶା ମାଟି ଉପରେ ତୁଟାଇ ପାରୁନି ଲୋଭ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅଧୀନସ୍ଥ ଗଙ୍ଗାବାଡ଼ ପଞ୍ଚାୟତର ଅଧିକାଂଶ ଗାଁକୁ ନିଜ କବ୍ଜାକୁ ନେବା ପାଇଁ ପୁଣି ପ୍ରୟାସ ଆରମ୍ଭ କରିଛି ଆନ୍ଧ୍ର। ଲୋକଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରିବାକୁ ଦେଇଛି ଲୋଭନୀୟ ପ୍ରସ୍ତାବ। ଏପରିକି ଲୋକଙ୍କୁ ଜାଗା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଆନ୍ଧ୍ର ଅଫିସର। ମଙ୍ଗଳବାର ସକାଳେ ଆନ୍ଧ୍ରର କିଛି ରାଜସ୍ୱ ଅଧିକାରୀ ଗଙ୍ଗାବାଡ଼ର ମାଣିକପାଟଣା ଅଞ୍ଚଳରେ ପହଞ୍ଚି ଓଡ଼ିଶା ଜାଗା ମାପଛୁପ କରିଥିଲେ। ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିବା ପରେ ପଛଘୁଞ୍ଚା ଦେଇଥିଲେ ମଧ୍ୟ ପ୍ରତିବାଦକାରୀଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ ଆନ୍ଧ୍ର ଅଧିକାରୀ। ଆସିକି ତଦନ୍ତ କଲା ପରେ ଜଣା ପଡ଼ିଲା ଯେ ସେମାନେ କିଛି ଗୋଟେ ଜାଗା ଭେରିଫିକେସନ କରୁଥିଲେ, ଇଏ ଆସିଥିଲେ ଆନ୍ଧ୍ରର ଆଇଟିଡିଏରୁ ସୀତମ୍ପେଟାକୁ ଆସିଥିଲେ, ସୀତମ୍ପେଟା ଥ୍ରୁରୁ ଫରେଷ୍ଟ ବାଲା ଆସିଥିଲେ, ସେମାନେ ଜଏଣ୍ଟ ଭେରିଫିକେସନ କରିବା ପାଇଁ ଆସିଥିଲେ। ଦେଖିଲେ ଫରେଷ୍ଟଟା ମାନେ ତାଙ୍କର ଆନ୍ଧ୍ର ଇଏରେ ଆସୁନି, ଓଡ଼ିଶା ଇଏଟା ଜଷ୍ଟ ଭେରିଫିକେସନ କରି ପଳାଇଲେ। ଆମ ଗାଁର ଆନ୍ଧ୍ରର ବନ ବିଭାଗ ପହଞ୍ଚିଥିଲେ, ଯେଉଁ ମ୍ୟାପ୍ ଫ୍ୟାପ୍ ଦ୍ୱାରା କି ମାପଚୁପ କରିବା ପାଇଁ ଚାହୁଁଥିଲେ। ଆମେ ଦେଖିଲୁ ଯେଉଁ 4-5 ଜଣ, ସେଥିପାଇଁ ଆମର ଓଡ଼ିଶା ସରକାର ବି ଇଏ ଯେଉଁ ଆର୍ଆଇ ସମସ୍ତେ ପୋଲିସ ପହଞ୍ଚିଲେ, ତାପରେ ଇଏ ସଂକ୍ରାନ୍ତ ଦୂର କରିବା ପାଇଁ ହେଲେ ଓଡ଼ିଶା ସରକାର ପଦକ୍ଷେପ ନେବାରେ ପଡ଼ିବ। ହଁ, ପାଳନ କରିଥିଲେ, ମ୍ୟାପ୍ ଫ୍ୟାପ୍ ଆଣିଥିଲେ। ଏପଟେ ଆନ୍ଧ୍ରର ହୀନ ପ୍ରୟାସକୁ ଦମନ କରିବା ପାଇଁ ସ୍ଥାନୀୟ ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାନଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଖବର ପାଇ ଗାରବନ୍ଧ ପୋଲିସ ଏବଂ ସ୍ଥାନୀୟ ଅଞ୍ଚଳର ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାକୁ ନେଇ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ନେତା ବିଜୟ ପଟ୍ଟନାୟକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ସୀମାକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ସେ କହିଛନ୍ତି। ଏଇଟା ଗୋଟେ ଅତି ବିଷମ ସମସ୍ୟା ବୋଲି ମୁଁ କହିବି, ଯେ ଓଡ଼ିଶାର ଯେଉଁମାନେ ଅଧିବାସୀ, ଯେଉଁମାନଙ୍କର ସେଠି ଅଧିକାର ଅଛି, ସେମାନଙ୍କ ଅଧିକାରକୁ ଆନ୍ଧ୍ର ସରକାର ତାକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେଟାକୁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ବିରୋଧ କରିବା ଦରକାର, କାରଣ ଏଠି ଏଇଟା କେବଳ ଗୋଟେ ସୀମା ବିବାଦ ନୁହେଁ, ଏଇଟା ଲୋକଙ୍କର ଅଧିକାର। ସେ ଅଧିକାରକୁ ଯେମିତି ସରକାର ପ୍ରୋଟେକ୍ସନ୍ ଦେବେ, ସେଥିପ୍ରତି ସରକାର ସଚେତନ ହେବା ଦରକାର। ମୁଁ ଭୁବନେଶ୍ୱର ଯିବା ପରେ ଏ ବିଷୟରେ ସରକାରଙ୍କ ସହିତ ଏ ଘଟଣାକୁ ଟେକ୍ଅପ୍ କରିବି। ସେମାନେ କ'ଣ କହୁଛନ୍ତି ଯେ ନାଇଁ, ଆମେ ଆଣ୍ଡ୍ରା ରୋଡ଼ ତଳକୁ ଯେତିକି ମ୍ୟାପ୍ ଅଛି ସେଇ ଜାଗାରେ ଆମେ ଆଣ୍ଡ୍ରା ପଟା ଦେଇପାରିବୁ, କିନ୍ତୁ ଆମେ ଓଡ଼ିଶାରେ ଯାଇପାରିବୁନି ବୋଲି କହିଲେ, ତାଙ୍କ ଯେଉଁ ପାଇଲ୍ରେ ଯେଉଁ ଲୁଚାଇକି ରଖୁଥିଲେ, ଯେତେବେଳେ ସେ ପାଇଲ୍ରେ ଆମେ ଖୋଲିକି ଦେଖିଥିଲୁ ସେ ଜାଗାର ଲୋକଙ୍କର ସବୁ ଫଟୋ ଆଉ ଓଡ଼ିଶା ପଟର କାଜୁବାଡ଼ର ଫଟୋ ସବୁ ଲଗାଇଛି, ଆଉ ଓଡ଼ିଶା ପଟର ମ୍ୟାପ୍ର କିଛି ଡିମାର୍କେସନ ସେ ଜାଗାରେ ସେମାନେ ମଧ୍ୟ ଡମ୍ପାଇକି ରଖାଇଛି ପାଇଲ୍ରେ। ବାରମ୍ବାର ଓଡ଼ିଶା ସୀମାରେ ଆନ୍ଧ୍ର ଅନୁପ୍ରବେଶ କରୁଥିଲେ ବି ରାଜ୍ୟ ସରକାର ସବୁ ଦେଖି ସୀମା ସମସ୍ୟାର ସମାଧାନ କରୁନଥିବାରୁ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଲୋଚନା ମାଧ୍ୟମରେ ସୀମା ସୁରକ୍ଷା ପାଇଁ ସରକାର ଜରୁରୀ ପଦକ୍ଷେପ ନେବାକୁ ଦାବି ଜୋର ଧରିଛି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।